ହରେ କୃଷ୍ଣ। ମହିଳାମାନଙ୍କ ମାସିକ ଧର୍ମ କଣ ପାଇଁ ହୋଇଥାଏ? ପ୍ରାଚୀନ କଥା ଅନୁସାରେ ଦେବତା ଓ ଅସୁରମାନଙ୍କ ଭିତରେ ଭୟଙ୍କର ଯୁଦ୍ଧ ହେଲା। ଅସୁରର ରାଜା ମହିଷାସୁର ସ୍ୱର୍ଗ ଅଧିକାର କରିନେଲା। ଦେବତାମାନେ ଦେବୀ ଶକ୍ତିଙ୍କର ଆବାହନ କଲେ। ଦୁର୍ଗା ଦେବୀ ପ୍ରକଟ ହେଲେ ଏବଂ ମହିଷାସୁରକୁ ବଧ କଲେ। କିନ୍ତୁ ମହିଷାସୁରର ରକ୍ତ ଯେଉଁଠି ଯେଉଁଠି ପଡ଼ିଲା, ସେଠି ପାପ ଏବଂ ଅପବିତ୍ରତା ବୃଦ୍ଧି ପାଇଲା। ମହିଷାସୁରର ରକ୍ତ ଏତେ ଶକ୍ତିଶାଳୀ ଥିଲା ଯେ ଧରଣୀ ଏବଂ ପ୍ରକୃତି ତାକୁ ସହନ କରିପାରିଲେ ନାହିଁ। ତେଣୁ ଶିବ ଭଗବାନ ଦେବୀଙ୍କୁ କହିଲେ, ଏହି ରକ୍ତକୁ ନିଜ ଭିତରେ ଧାରଣ କର। ଏହାକୁ ପ୍ରତି ମାସରେ ନିଜ ଶରୀରରୁ ବାହାର କରି ଧରଣୀ ମାକୁ ପବିତ୍ର କର। ଦେବୀ ଏହି ପବିତ୍ର କାର୍ଯ୍ୟକୁ ସ୍ୱୀକାର କଲେ। ସେହିଦିନଠାରୁ ମାସିକ ଧର୍ମର ଆରମ୍ଭ ହୋଇଥିଲା। ଏହାକୁ ସୃଜନ ଏବଂ ପବିତ୍ରତାର ପ୍ରତୀକ ରୂପେ ଗ୍ରହଣ କରାଗଲା। ଦେବୀ ମହିଳାମାନଙ୍କୁ ଏହି ବରଦାନ ଦେଲେ ଯେ ସେମାନେ ଏହି କ୍ରିୟା ଦ୍ୱାରା ଜୀବନର ଆଧାର ହେବେ। କିନ୍ତୁ ସମାଜ ଏହାକୁ ଅପବିତ୍ର ବୁଝିଲା ଏବଂ ଏହାକୁ ଘୃଣ୍ୟ ଦୃଷ୍ଟିରେ ଦେଖିଲା। ମାସିକ ଧର୍ମ ଦେବୀଙ୍କର ଆଶୀର୍ବାଦ ଅଟେ, ଯାହାକି ସୃଜନ ଏବଂ ଜୀବନର ପ୍ରତୀକ ଅଟେ। ଏହାକୁ ଅପବିତ୍ର ନ ଭାବି ଏହାର ସମ୍ମାନ କରିବା ଆବଶ୍ୟକ। ହରେ କୃଷ୍ଣ।